ପ୍ରେମରେ ବିଫଳ ହେବା ପରେ ପ୍ରେମିକ ରଚିଥିଲା ମାଷ୍ଟର ପ୍ଲାନ୍। ପ୍ରେମିକାକୁ ବଦନାମ କରିବା ପାଇଁ ସରହଦ ଟପି ଯାଇଥିଲା ପ୍ରେମିକ। ଶେଷରେ ସୋସିଆଲ ମିଡିଆରେ ଭାଇରାଲ କରିଥିଲା ପ୍ରେମିକା ସହ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓ। ଏ କଥା ପ୍ରଚାରିତ ହେବା ପରେ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିବା ପାଇଁ ପ୍ରେମିକା କରିଥିଲା ଉଦ୍ୟମ। ଏବେ ପୋଲିସ କବ୍ଜାରେ ରସିକିଆ ପ୍ରେମିକ ଏବଂ ତାର ସହଯୋଗୀ। ପ୍ରେମିକାକୁ ବ୍ଲାକମେଲିଂ କରିବା ସହିତ ଧମକାଇବା ଏବଂ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ କରିବା ଘଟଣାରେ ଟାଙ୍ଗୀ ପୋଲିସ ଉକ୍ତ ଯୁବକ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି। ଏନେଇ ବାଲୁଙ୍ଗା ଏସ୍ଡିପିଓ ଟାଙ୍ଗୀ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନରମାନବୀ ଗ୍ରାମର ଜୈନିକା ଯୁବତୀଙ୍କୁ ଜଙ୍କିଆ ଥାନା ଅଚ୍ୟୁତପୁର ଗ୍ରାମର ଶକ୍ତିପ୍ରସାଦ ପାତ୍ର ପ୍ରେମଜାଲରେ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଉତ୍ତୋଳନ କରିଥିଲା। ପରେ ଉକ୍ତ ଯୁବତୀଙ୍କୁ ବ୍ଲାକମେଲିଂ କରିବା ସହ ତାଙ୍କୁ ବଦନାମ କରିବା ଲାଗି ସୋସିଆଲ ମିଡିଆରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଭାଇରାଲ କରିଥିଲେ। ଏହି ଘଟଣାର ତଦନ୍ତ କରି ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ମୁଖ୍ୟ ଅଭିଯୁକ୍ତ ଶକ୍ତିପ୍ରସାଦ ପାତ୍ର ଏବଂ ତାର ସହଯୋଗୀ କାହ୍ନା ସ୍ୱାଇଁଙ୍କୁ ଗିରଫ କରିଛନ୍ତି। ଏହି ଘଟଣାର ତଦନ୍ତ କରି ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ମୁଖ୍ୟ ଅଭିଯୁକ୍ତ ଶକ୍ତିପ୍ରସାଦ ପାତ୍ର ଏବଂ ତାଙ୍କର ସହଯୋଗୀ କାହ୍ନା ସ୍ୱାଇଁଙ୍କୁ ଗିରଫ କରିଛନ୍ତି। ଅଭିଯୋଗ ଆସିଥିଲା ତାଙ୍କ ଝିଅର କୌଣସି ଅଭିଯୁକ୍ତ ତାଙ୍କ ଝିଅର ଅଶ୍ଳୀଳ ଫଟୋ ସବୁ ଇନଷ୍ଟାଗ୍ରାମରେ ଭାଇରାଲ କରୁଛନ୍ତି। ଆଉ ତାଙ୍କ ବଡ଼ ଝିଅଙ୍କୁ ମଧ୍ୟ ବିଭିନ୍ନ ଫୋନ୍ରୁ ଫୋନ୍ କଲ୍ ଆସୁଛି। ସେମାନେ ଗାଳି ଗୁଲଜ କରୁଛନ୍ତି ଅଶ୍ଳୀଳ ଭାଷାରେ, ଧମକ ବି ଦେଉଛନ୍ତି, ବ୍ଲାକମେଲିଂ କରୁଛନ୍ତି। ତ ଏକୁ ନେଇକି ତୁରନ୍ତ ସେ କେସ୍କୁ ରେଜିଷ୍ଟ୍ରେସନ୍ କରାଗଲା। ତତ୍ପରତାର ସହିତ ଏ କେସ୍କୁ ଗୁରୁତ୍ୱର ସହିତ ନେଲେ ଏସ୍ପି ଖୋର୍ଦ୍ଧା। ତାଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ସ୍ପେଶାଲ ଟିମ୍ ଗଠନ କରାଗଲା। ଗୋଟେ ସ୍ପେଶାଲ ଟିମ୍ର ଲିଡ଼୍ କଲେ ଆମର ଥାନା IIC ବିଜୟ କୁମାର ମଲ୍ଲିକ, ଆଉ ଗୋଟେ ଟିମ୍କୁ ଲିଡ଼୍ କରୁଥିଲେ ଯିଏ ପ୍ରୋବେସନର SI ସାହୁ। ସେମାନେ ଜଙ୍କିଆ ଥାନା ଅଧିକାରୀଙ୍କ ସାହାଯ୍ୟରେ ସେମାନେ ଦୁଇ ଜଣ ଆକ୍ୟୁଜ୍କୁ, ଯାହାଙ୍କର ନାଁ ହେଉଛି ଶକ୍ତିପ୍ରସାଦ ପାତ୍ର ଓରଫ ବଗୁଲା, ଆଉ ଜଣେ ଆକ୍ୟୁଜ୍ ବିକି ଓରଫ କାହ୍ନା ସ୍ୱାଇଁ, ତାଙ୍କୁ ସେମାନେ ଜଙ୍କିଆ ଥାନା ଅଚ୍ୟୁତପୁର ଗ୍ରାମରୁ ଆରେଷ୍ଟ କଲେ। ଯଦି ବି କେହି କେବେ ପ୍ରେମରେ ବିଫଳ ହେଉଛନ୍ତି ବା କୌଣସି ରାଗାରୁଷା ଆସୁଛି, କେବେ ବି କୌଣସି ଅଶ୍ଳୀଳ ଫଟୋ ଭାଇରାଲ କରନ୍ତୁ ନାହିଁ, କିମ୍ବା ସୋସିଆଲ ମିଡିଆର ଦୁରୁପଯୋଗ କରନ୍ତୁ ନାହିଁ, କିମ୍ବା କାହାକୁ ଏଇ ଟାଇପ୍ର ବ୍ଲାକମେଲିଂ କରନ୍ତୁ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .in।